ସତରେ ମା ଶବ୍ଦର କୌଣସି ବିକଳ୍ପ ନାହିଁ। ଏ ଗୁଣ୍ଡୁଚି ମୂଷା ହେଉଛି ତାହାର ଉଦାହରଣ। ତାର ବି ଘର ସଂସାର ପ୍ରତି ଲୋଭ ଅଛି, ପିଲାଛୁଆଙ୍କ ପ୍ରତି ଅନାବିଳ ମମତା ଅଛି। ନିରୀହ ପଶୁଟିଏ ହେଲେ ବି ତା ମାତୃତ୍ୱ ତାକୁ ଆଜି ବିଚଳିତ କରିପକାଇଛି। ଏ ଦୃଶ୍ୟ କେବଳ ସେତିକି ହିଁ ବୟାନ କରୁଛି। ଗୁଆ ଗଛ ଉପରେ ଘର କରି ରହିଥିଲା ଏହି ଗୁଣ୍ଡୁଚି, ତା ସହ ରହୁଥିଲେ ତାର ପଲେ ପିଲା। ଦଲକାଏ ପବନରେ ତା ଘର ଭୁଷୁଡ଼ି ପଡ଼ିଲା, ଛୁଆଗୁଡ଼ାକ ତଳେ ପଡ଼ିଗଲେ, ଆଉ ତା ପରର ଦୃଶ୍ୟ ଆପଣଙ୍କ ଆଖି ସାମ୍ନାରେ। ନିଜ ପାଟିରେ କାମୁଡ଼ି ଧରି ଗୋଟିଏ ପରେ ଗୋଟିଏ କୁନି ଗୁଣ୍ଡୁଚିକୁ ଉଦ୍ଧାର କଲା ମା ଗୁଣ୍ଡୁଚି। ଗୁଆ ଗଛ ମୂଳେ ଆମର ଗୋଟେ ବସାଟେ ଖସି ପଡ଼ିଥିଲା। ବସାଟାକୁ ଦେଖିକି ମୁଁ କହିଲି କାଳେ ତା ଭିତରେ କ'ଣ ଥିବେ, ଟିକେ ଗୋଟେ କାଢ଼ିକି ଟିକେ ଦେଖିଲା ବେଳେ ତା ଭିତରେ ଦୁଇଟା ଛୁଆ ଦେଖାଯାଉଛନ୍ତି, ପୁରା ଛୋଟିଆ ଛୋଟିଆ ହେଇଛନ୍ତି ସେ ଛୁଆ ଦୁଇଟା ଯାକ। ସେଠୁ ମୁଁ କହିଲି ଏ ଛୁଆ ଦୁଇଟା ଖସି ପଡ଼ିଛନ୍ତି, ଏଇଠି ପାଖରେ ନ ରହିଲେ ତ ବିରାଡ଼ି ଫିରାଡ଼ି କିଏ ଆଟାକ୍ କରିବେ କ'ଣ କରିବେ। ସେଠୁ ମୁଁ କ'ଣ କଲି ନା ତାକୁ ସେଠୁ ତ ବାଡ଼ିଆରେ ଏତେ ସମୟ ରହିପାରିବି, ତାକୁ ସେଠୁ ଗୋଟେ କୁଣ୍ଡ ଭିତରେ ନେଇ ସେ ବସା ସହ ନେଇକି ମୁଁ ଆମ ଘରେ ରଖିଦେଲି। ତା'ପରେ ସେ ଆସିଲା, ତା'ର କାମ ସାରିକି ତାକୁ ଉଦ୍ଧାର କଲା ଆଉ, ତା'ର ମା ଆସିକି ତାକୁ ଗୋଟିକ ପରେ ଗୋଟେ ନେଲା ଛୁଆକୁ। ଦୃଶ୍ୟ ହେଉଛି ଭୁବନେଶ୍ୱର ବାଳକାଟି ଅନ୍ତର୍ଗତ ବସନ୍ତପେଡ଼ି ଗ୍ରାମର। ସୌଦାମିନୀ ଆଚାର୍ଯ୍ୟଙ୍କ ବାଡ଼ିରେ ଥିବା ଏକ ଗୁଆ ଗଛରୁ ଖସି ପଡ଼ିଥିଲା ଗୁଣ୍ଡୁଚି ମୂଷାର ବସା। ହେଲେ ବସା ଭିତରେ ଥିବା ଛୁଆଗୁଡ଼ାଙ୍କୁ ଢେର ସମୟ ଜଗି ରହିଥିଲା ମା ଗୁଣ୍ଡୁଚି, ଯେମିତି ତା ପିଲାମାନଙ୍କୁ କୁକୁର କି ବିଲେଇ କେହି ମୁହଁ ନ ମାରନ୍ତି। ତାପରେ ଦେଖିଲି ତା ମା ଆଖପାଖରେ କେଉଁଠି ନଥିଲା, ଛୁଆଟାକୁ କାଢ଼ିକି ମୁଁ ଟିକେ ହାତରେ ଧରିଲି, ହାତରେ ଧରିଲା ପରେ ଛୁଆ ଟିକେ ତା'ର ସେ ଟିକେ ଷ୍ଟାର୍ଟ ନେଲା, କ'ଣ ମାନେ ବୋବେଇଲା, ସେ ବୋବେଇଲା ପରେ ତା ମା ହଠାତ୍ କରୁଥିଲା ଧାଇଁ ଆସିଲା। ଧାଇଁ ଆସିଲା ପରେ ପ୍ରଥମେ ତା ଛୁଆଟାକୁ ସେ ପାଟିରେ କାମୁଡ଼ି ନେଇକି ଗୋଟେ ଗଛରେ ନେଇ ରଖିଲା, ପୁଣି ଅପେକ୍ଷା କଲି ଆଉ ଅଧଘଣ୍ଟେ ପରେ ତା'ର ଦ୍ୱିତୀୟ ଛୁଆଟାକୁ ସେ ପାଟିରେ କାମୁଡ଼ିକି ନେଇକି ସେଇ ଗଛକୁ ପଡ଼ିଲା। ଯାହା ହଉ ମାନେ ଭଲ ଲାଗିଲା, ମାନେ ଯଦି ଆମେ ସେଟାକୁ ଉଦ୍ଧାର କରିନଥାନ୍ତେ ତାହେଲେ ବୋଧ ହୁଏ ଛୋଟ ଛୋଟ ଛୁଆ ଯେଉଁଟା କ'ଣ ହେଇଥାନ୍ତେ ମରିଯାଇଥାନ୍ତେ। ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ମାନେ ସାପ ସାଙ୍ଗେ ସାଙ୍ଗେ ଆମେ କିଛି ବି କ'ଣ କରିପାରୁଛୁ, ମାନେ ଅନ୍ୟ ଜନ୍ତୁକୁ ବି ଆମେ ହେଲ୍ପ କରିପାରୁଛୁ। ଛୁଆଗୁଡ଼ାଙ୍କ ଚି ଚି ଶବ୍ଦ ଶୁଣି ମା ବି ଶବ୍ଦ କଲା। ଏହି ଶବ୍ଦର ଅର୍ଥ ହୁଏତ ଆମେ ବୁଝିପାରିବାନି, କିନ୍ତୁ ନିଶ୍ଚିତ ଅନୁଭବ କରିପାରିବା ଗୁଣ୍ଡୁଚି ମାର ମମତାର ଭାଷାକୁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।